ମନ୍ଦ ଗୁଣର ମୂଳ। ସ୍ୱାର୍ଥ ଓ ଅଭିମାନ ଛାଡ଼ିଦେଲେ ସାଧୁତା ଆସେ। ନିଜ ବୁଦ୍ଧିମତାର ଅଭିମାନ ହିଁ ଶାସ୍ତ୍ର ଓ ସନ୍ଥଜନଙ୍କ ବଚନକୁ ଅନ୍ତଃକରଣରେ ଧାରଣ କରାଇ ଦିଏ ନାହିଁ। ବର୍ଣ୍ଣ, ଆଶ୍ରମ ଇତ୍ୟାଦିର ଯେଉଁ ବିଶେଷତ୍ୱ ରହିଛି ତାହା ଅନ୍ୟମାନଙ୍କର ସେବା କରିବା ପାଇଁ ଉଦ୍ଦିଷ୍ଟ, ଅଭିମାନ କରିବା ପାଇଁ ନୁହେଁ। ତୁମେ ନିଜର ଭଲ ଗୁଣ ପାଇଁ ଯେତେ ଅଧିକ ଅଭିମାନ କରିବ ସେତେ ଅଧିକ ମନ୍ଦ ଗୁଣ ଜାତ ହେବ। ଏଣୁ ଭଲ ମଣିଷ ହୁଅ, କିନ୍ତୁ ଭଲ ପଣିଆକୁ ନେଇ ଅଭିମାନ କର ନାହିଁ। ଜ୍ଞାନ ମୁକ୍ତ କରେ, କିନ୍ତୁ ଜ୍ଞାନର ଅଭିମାନ ନରକରେ ପକାଏ। ସାଂସାରିକ ଜିନିଷ ମିଳିଲେ ଅଭିମାନ ଆସିପାରେ, କିନ୍ତୁ ଭଗବାନ ମିଳିଲେ ଅଭିମାନ ଆସେ ନାହିଁ, ବରଂ ଅଭିମାନ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଏ। ସ୍ୱାର୍ଥ ଓ ଅଭିମାନ ତ୍ୟାଗ ନ କରିବା ଯାଏ ମନୁଷ୍ୟ ଶ୍ରେଷ୍ଠ ହୋଇପାରେ ନାହିଁ। ଯେଉଁଠି ଜାତିର ଅଭିମାନ ଥାଏ ସେଠାରେ ଭକ୍ତି ଉଦୟ ହେବା ବଡ଼ କଠିନ, କାରଣ ଭକ୍ତି ଶରୀର ଦ୍ୱାରା ନ ହୋଇ ସ୍ୱୟଂ ଦ୍ୱାରା ହୋଇଥାଏ, ମାତ୍ର ଜାତି ସ୍ୱୟଂର ନ ହୋଇ ଶରୀରର ହୋଇଥାଏ। ସ୍ୱାର୍ଥ ଓ ଅଭିମାନ ଥିବା ପର୍ଯ୍ୟନ୍ତ କାହା ସହିତ ପ୍ରେମ ହୋଇପାରେ ନାହିଁ। ଅଭିମାନୀ ଲୋକ ଦ୍ୱାରା ସେବା କମ୍ ହୋଇଥାଏ, କିନ୍ତୁ ସେ ଅଧିକ ସେବା କରିଛି ବୋଲି ତାକୁ ଜଣାପଡ଼େ। ନିରଭିମାନୀ ଲୋକକୁ ସେବା କମ୍ ଜଣାପଡ଼େ, କିନ୍ତୁ ତା ଦ୍ୱାରା ଅଧିକ ସେବା ହୋଇଥାଏ। ମୂର୍ଖତା ଯୋଗୁଁ ବୁଦ୍ଧିମତାର ଅଭିମାନ ସୃଷ୍ଟି ହୁଏ। ଯେଉଁ ଜିନିଷ ନିଜର ତାହା ପାଇଁ ଅଭିମାନ ହୁଏ ନାହିଁ, ବରଂ ଯେଉଁ ଜିନିଷ ନିଜର ନୁହେଁ ତାହା ପାଇଁ ମଧ୍ୟ ଅଭିମାନ ହୁଏ ନାହିଁ। ଯେଉଁ ଜିନିଷ ନିଜର ନ ହୋଇଥିଲେ ମଧ୍ୟ ଆମେ ନିଜର ମନେ ନେଇଛୁ ତାହାରି ପାଇଁ ଅଭିମାନ ହୋଇଥାଏ। ମଣିଷ ଯେତିକି ଜାଣିଛି ତାହାକୁ ପୂର୍ଣ୍ଣ ମନେକରି ଜ୍ଞାନର ଅଭିମାନ କରିବା ଦ୍ୱାରା ସେ ନାସ୍ତିକ ପାଲଟିଯାଏ। ଯେତିକି ଜାଣିଛି ସେଥିରେ ସନ୍ତୁଷ୍ଟ ନ ହେଲେ ତଥା ଅପୂର୍ଣ୍ଣତାର ଅଭାବ ପାଇଁ ଦୁଃଖ ହେଲେ ସେ ଜିଜ୍ଞାସୁ ପାଲଟିଯାଏ। ଯେଉଁ ସମ୍ପ୍ରଦାୟ, ମତ, ସିଦ୍ଧାନ୍ତ, ଗ୍ରନ୍ଥ, ବ୍ୟକ୍ତି ପ୍ରଭୃତି ସ୍ୱାର୍ଥ ତ୍ୟାଗ ଓ ଅଭିମାନ ତ୍ୟାଗକୁ ପ୍ରାଧାନ୍ୟ ଦିଅନ୍ତି ସେମାନେ ଅତି ମହାନ ହୋଇଯାଆନ୍ତି। ଯେଉଁଥିରେ ସ୍ୱାର୍ଥ ଓ ଅଭିମାନର ସ୍ଥାନ ମୁଖ୍ୟ ହୋଇଥାଏ ତାହା ଅତ୍ୟନ୍ତ ନିକୃଷ୍ଟ। ନମସ୍କାର।